ହଠାତ୍ ପବନ ବର୍ଷାକୁ କେହି ଅଟକାଇ ପାରିବେନି, ଆମେ ବି ଗ୍ୟାରେଣ୍ଟି ଦେଇପାରିବୁନି କେତେବେଳେ ଆସିବ କ'ଣ ହବ ବୋଲି, କିନ୍ତୁ ଟେଣ୍ଟ ଭିତରେ ଦେଖିଲା ବେଳକୁ ତାଙ୍କର ନିଶ୍ଚିତ ଟେଣ୍ଟ ପିଲା ରେକର୍ଡ଼ ଡ୍ୟାନ୍ସ ପିଲା ଯେକୌଣସି ପିଲା ଥିବେ, କିନ୍ତୁ କ୍ଷତି କାହାର କିଛି ହେଇନି, ଆଉ ଗେଟ୍ଟା ସକାଶୁ ଅସୁବିଧା ହେବ ଟିକିଏ ଆଉ ଯାଉଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ତାଙ୍କର ପିଲା ସବୁ ତିନିଟା ପାର୍ଟର ପିଲା ମଗେଇ ଦେଇଛନ୍ତି ଟେଣ୍ଟ ପିଲା, କାମ ଏଇନେ ସାଙ୍ଗେ ସାଙ୍ଗେ ସରିଯିବ ଅଧଘଣ୍ଟା ଘଣ୍ଟେ ଭିତରେ। ଆଉ ମୁଁ ଭାବୁଛି 11:30 ଭିତରେ ଆମର ରହିବ ପ୍ରୋଗ୍ରାମ ଆଉ ନା। କାଲି ତ ଲୋକ ଆମର ହାଉସଫୁଲ୍ ହେଇଥିଲେ, କାଲି ହାଉସଫୁଲ୍ ହେଇଥିଲେ, ଆଜି ଆମେ ଶନିବାରଟା ବୋଲି ଆମେ ଭାବିଲୁ ଅଧିକ ଟିକେ ହେବ ବୋଲି, ଆଉ ତେଣୁକରି ଏମିତି ଭଗବାନଙ୍କ ଈଶ୍ୱର ସହଯୋଗ ପାଗଟା ଟିକେ ହେଇଗଲା, ତଥାପି ବୁକିଂ ଆମର ହେଇଯାଇଛି ଟିକେଟ୍ ପାଖାପାଖି, ଆଉ ବୁକିଂ ହେଇଛି ମାନେ ଆମେ ଯାହା ହେଲେ ବି ଷ୍ଟାର୍ଟ କରିବୁ। ହଁ ନିଶ୍ଚିତ ପ୍ଲେ ହେବ ଆଜି, ହଁ ଯାତ୍ରା କିଛି ଇଏ ନାହିଁ, ପାର୍ଟିର ସବୁ ନଟ୍ ବୋଲ୍ଟ ଫିଟିଂ ଇଏ ତ ମାନେ ଖୋଳାଖୋଳି ସିଷ୍ଟମ୍ ନୁହଁ ନା, ଇଏ ସାଙ୍ଗେ ସାଙ୍ଗେ ହେବ। 2 ଘଣ୍ଟା ଭିତରେ ଆପଣ ଆଉ ଥରେ ଆସନ୍ତୁ, ଆଉ ଥରେ ଆପଣଙ୍କଠୁ ଆମକୁ ରିପୋର୍ଟ ନେବେ, ଦେଖିଲା ବେଳକୁ ଯାତ୍ରା ପେଣ୍ଡାଲ ହେଇଯାଇଥିବ ନା। ପାଲ ତ ଉଡ଼େଇବ, ଇଏ ତ ଆମର ଆଜବେଷ୍ଟ ଘର ତ ଉଡ଼େଇ ଯାଉଛି, ଛାତ ଉଡ଼େଇ ପାଲ କ'ଣ କରିବ, ସେଥିରେ ପବନରୁ ପାଲ କିଛି ଦରକାର ନାହିଁ, କାରଣ ଛାତ ତ ବେଳେ ପଡ଼ିଲେ ପାଣି ପଶିଯାଉଛି, ଆପଣ ଘର ହେଉ କି ଯେଉଁଠି ପାଣି ପଶିଯାଉଥିବ, ଇଏ ତ ସାଧାରଣ ପାଲ ଜରି କୁଟାଙ୍କର କାମ, ସେମିତି ଭଗବାନଙ୍କର କ'ଣ ବରାଦ ଥିବ ଆମେ କହିପାରିବା କି? ଅଚାନକ ଆମେ ଗାଡ଼ିରେ ଯାଉଛେ, ସଡନ୍ ଡେଥ୍ ହେଉଛେ, ଆମେ କ'ଣ ଘରୁ ଜାଣିଛୁ ଯେ ଆମେ ଡେଥ୍ ହେଇଯିବା ବୋଲି? ସେଇଟା ହେଉଛି ଈଶ୍ୱରଙ୍କ କୃପା, କ'ଣ ହେବ, ଯେପର୍ଯ୍ୟନ୍ତ ଆମେ ବଞ୍ଚିଛେ ସେ ପର୍ଯ୍ୟନ୍ତ ଆମେ ଲଢ଼ିବା। ଆଜ୍ଞା ଆଜ୍ଞା, ହଁ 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 ପ୍ରସ୍ତୁତ ଆମେ ଅଛୁ, କାହିଁକିନା କମିଟିର ଯେହେତୁ ଆମେ 50 ଭାଇ, ଆଉ ତାଙ୍କର ଯାତ୍ରା ପାର୍ଟିରେ 150-200 ଲୋକ, ଆମେ କ'ଣ ସଜାଗ ରହିବୁନୁ? ଆମେ ଆଉ ଇଏ କରିଦେବୁ କି? ବର୍ତ୍ତମାନ ଆମେ ଭାବୁଛୁ, ବର୍ତ୍ତମାନ ଟେଣ୍ଟ ପିଲା ଆସିକି ପହଞ୍ଚିଗଲେଣି, ବର୍ତ୍ତମାନ ଉପର ଟେଣ୍ଟ କରିବେ, ଗେଟ୍ ବର୍ତ୍ତମାନ ଗେଟ୍ଟା ଯେଉଁ ଆପଣ କହୁଛନ୍ତି ସନ୍ଦେହ ଲାଗୁଛି, ଗେଟ୍ କିଛିଟା ଯଦି ବାକି ରହିଗଲା କାଲି ସକାଳ ସୁଦ୍ଧା ଆମେ ପୂରଣ କରିଦେବୁ। ନାଇଁ ଟେଣ୍ଟ ପିଲା ବର୍ଷାରେ କିଛି ଅସୁବିଧା ନାହିଁ, ଯେଉଁମାନେ ଯେଉଁ କାମ କରୁଛନ୍ତି ମନେକର ସେ ତାଙ୍କ କାମରେ ଲାଗିବ, ବର୍ଷା ଖରା ସେ ତାଙ୍କର ଜାଣିଛନ୍ତି କେମିତି କ'ଣ କାମ ଉଠାଇବେ। ହଁ ତାଙ୍କର କାମରେ ମତଲବ, ପାର୍ଟି ଚାଲିବାର ମ୍ୟାନେଜର ମତଲବ, ମ୍ୟାନେଜର ନିଶ୍ଚିତ ଅର୍ଡ଼ର ଦେଲେଣି ଆମର ଯେମିତି ହେଲେ ବହି 11 ସୁଦ୍ଧା, କାରଣ ଲୋକ ଆଣିସାରିଲେଣି, ଆପଣ ଦେଖୁଥିବେ ଗେଟ୍ରେ ଲୋକ ତାଙ୍କର ଲାଗିଛନ୍ତି ସବୁ କାମ କରିବା ପାଇଁ। ନା ଖଟାଇବେନି, ତାଙ୍କର ଭୂମିକା, ଆପଣ ଯେମିତି ବର୍ଷାରେ ଆସିଛନ୍ତି ଆପଣଙ୍କ ଆମର ଇଏ ନ ତାଙ୍କର ସେମିତି ଜିନିଷଟା ରହୁଛି, ଆପଣ ବର୍ଷାରେ ଆସିଛନ୍ତି ନା ନାହିଁ, କେମିତି ବାଉଁଶ ଉପରେ ବର୍ତ୍ତମାନ ବର୍ଷା ହେଉଛି ଆପଣ ଚଢ଼ାଇ ପାରିବେ ଲୋକ କି? ବର୍ଷା ଟିକେ ଥମ୍ ବୋଲେ ଚଳିବ, ଆଉ ବର୍ଷା ଦିନ ଛାଡ଼ କେମିତି କରିବା ଜିନିଷଟା, ବର୍ଷାଟା କ୍ଲିଅର ଆମେ, ହଁ ଆମେ ଯାହାର ପ୍ଲେ ହେବ ଆପଣଙ୍କ ଆସିଛନ୍ତି, ଆମେ ବି ଆପଣଙ୍କୁ ରାତି 11 ଦେଖାଇବୁ, ଆପଣଙ୍କୁ ଇଏ କରିବା ଯାତ୍ରା ଚାଲିଛି ବୋଲି ଆପଣ ଦେଖାଇବୁ। ନାଇଁ ନାଇଁ ଦର୍ଶକ ବନ୍ଧୁ ଭୟଭୀତ ହେବେନି, ଆମେ ତାଙ୍କୁ ଭୟଭୀତ କରାଇବା, ଯଦି ଭୟଭୀତ ଆମେ କରାଇବା ସେ ଭୟଭୀତ ହେବେ, ସିଏ କାହିଁ ଭୟଭୀତ ହେବେ? ହଁ ହଁ ସିଏ ଟିକେଟ୍ ବିକ୍ରି ହେଇଛି ଯାତ୍ରା ଦେଖିବେ, ନା ନା ଟିକେଟ୍ ସେଠି ହେଲା ପରେ ସେ ଆମେ ମ୍ୟାନେଜର ଆମର ଯିଏ ତାଙ୍କର ମ୍ୟାନେଜର ଆମର ଅଛନ୍ତି, ସଭାପତି ପ୍ରେସିଡେଣ୍ଟ ଅଛି, ତାଙ୍କ ଭିତରେ ବସିକି ନିଷ୍ପତ୍ତିଟା କ'ଣ କରିବେ କ'ଣ ନାହିଁ, ଯେଉଁ ଟିକେଟ୍ କଟା ହେଇଛି କି କ'ଣ କରିବେ ତାଙ୍କ ଭିତରେ ସେ ନିଷ୍ପତ୍ତି, ଆମେ ତ ଜଣେ ସଦସ୍ୟ ନା, ଆମେ ତ କିଛି ଆମେ ରିପୋର୍ଟ କରିପାରିବୁନି ନା। ତାଙ୍କର ଏଇ ବର୍ତ୍ତମାନ ବର୍ଷା ଚାଲିଛି, ବର୍ତ୍ତମାନ ଆମର 7 କି 8 ଭିତରେ ଯଦି ବର୍ଷା ନ ଛାଡ଼ିଲା ତା ପାଇଁ କିଛି ବ୍ୟବସ୍ଥା କରାଯିବ କି କ'ଣ କରାଯିବ, ଯଦି ଟୋଟାଲ ନ ଛାଡ଼ିବ ଆଉ କ'ଣ କରିବା, ଆପଣ ଘରେ ଯଦି ବର୍ଷା ହେଲା ଆପଣ ବାହାରିପାରିବେ ତ? ବାହାରିପାରିବେନି, ତେଣୁକରି ବିକଳ୍ପ ଧନ୍ଦା କରିବେ, ରେନକୋଟ୍ ପିନ୍ଧିବେ କି ଛତା କରିବେ କି କେଉଁଥିରେ ଯିବେ ନା, ଆଉ ତା'ର ସୁବିଧା ସିଏ ମ୍ୟାନେଜର କରିବ ନା, ଆଉ କେମିତି ମୋର ସୁରକ୍ଷିତ ରହିବ? ଆଉ ଚେଷ୍ଟା ଜଣେ 100% ଚେଷ୍ଟା ହେବ ଆଜି ବହି ହେବା ପାଇଁ, କାରଣ ପେଣ୍ଡାଲ ଆପଣ ଦେଖନ୍ତୁ ପେଣ୍ଡାଲ କିଛି ହେଇନି, କେବଳ ପାଲ ଉଡ଼େଇ ଦେଇଛି, ଗେଟ୍ଟା ପବନ ଧରିଛି ବୋଲି, ନହେଲେ ଗେଟ୍ ଆପଣଙ୍କର ଖଞ୍ଜାଖଞ୍ଜି ଗେଟ୍ ଆପଣ ଅଧଘଣ୍ଟେ ଘଣ୍ଟେ ଭିତରେ ତାଙ୍କର ସେଟଲ୍ କରିଦେବେ, କାଲି କାହିଁକି ନା କାଲି ଆସିକି ପହଞ୍ଚିଲେ 3 ବେଳେ ଆମକୁ ଘଣ୍ଟାଏ ଭିତରେ ଷ୍ଟେଜ୍ ଦେଲେ, ଆମେ ତାଙ୍କ ଉପରେ ସେ ଭରସା ରଖିଛୁ, ଆମେ ଜାଣୁ ଯଦି ଗେଟ୍ଟା ଆମକୁ ଲାଗନ୍ତା 10-12 ଦିନ ତାହେଲେ ଗୋଟେ ହଁ କ'ଣ ଗୋଟେ ଆମେ ଦେଉଁ ରିପୋର୍ଟ, ସେ ତ ବର୍ତ୍ତମାନ ଖୋଲା ହେଲା, ଖୋଲା ହେଲା ପରେ ସାଙ୍ଗେ ସାଙ୍ଗେ ପଡ଼ିବ। ବର୍ତ୍ତମାନ ଏଇଟା ଆଜି ଦ୍ୱିତୀୟ ରଜନୀ ଥିଲା ରାଜଧାନୀ ଅପେରାର, ଆଉ କାଲି ବି ଭଲ ବେପାର ହୋଇଥିଲା, ହଁ ଆଉ ଆଜି ଆମେ ଭାବିଥିଲୁ ଯେ ଯେହେତୁ ଆସନ୍ତାକାଲି ସନ୍ଡେ ରହିଛି ଆଉ ଆଜି ବି ଛୁଟି ରହୁଛି, ତେଣୁ ଆଜି ଆହୁରି ଭଲ ବେପାର ହୋଇଥାନ୍ତା, ତେଣୁ ଏଇ ଦିନ 2 ସମୟରେ ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ ପବନ ବର୍ଷା ଆଉ ବିଜୁଳି ତ ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ, ବୋଧହୁଏ ମୋ ପିଲାବେଳୁ ମୁଁ ଏମିତି ବିଜୁଳି ଦେଖିନି ଯେମିତି ଆମର ପାକିସ୍ତାନ ବର୍ଡ଼ର ଚାଇନା ବର୍ଡ଼ରରେ ଡିଡି ଡିଡି ହେଇକି ରାଇଟ୍ ହାଇ ଫୁଟେ, ଇଏ ତା'ଠୁ ବଳିଗଲା, ଆଉ ଲୋକମାନେ ସେ ଭୟଭୀତ ଅବସ୍ଥାରେ ଯେଉଁ ରହିଲେ ମାନେ ଟୋଟାଲ ଏତେ କରେଣ୍ଟ ଏ ଯେଉଁ ହେଇଗଲା ଇଏ ବିଜୁଳି ମାରିକି ମାନେ ଲୋକ ସବୁ ପୁରା ଆତଙ୍କିତ ହେଇଗଲେ। ତା'ପରେ ଦ୍ୱିତୀୟ କଥା ହେଉଛି ଯେ ତଥାପି ବିଶେଷ କ୍ଷୟକ୍ଷତି ହେଇନି, ଯେହେତୁ ଆଗ ଷ୍ଟେଜ୍ଟା ଟିକେ ଶୋଇଯାଇଛି, ପାଲ କିଛି ଉଡ଼ିଯାଇଛି, ତଥାପି ଆମର ଚେଷ୍ଟା ଜାରି ରହିଛି, କାରଣ ଆମର ଅନଲାଇନ୍ ଅଫ୍ଲାଇନ୍ରେ ବୁକିଂ ସବୁ ହେଇଛି, ବହୁତ ଟିକେଟ୍ ବି ଆମର ହେଇଯାଇଛି, ବର୍ତ୍ତମାନ ଆଜି ଆମେ ଚେଷ୍ଟା ଚଲେଇଛୁ 11:30-11:30 ଭିତରେ ଯେମିତି ହେଲେ ଆମେ ବହି ପ୍ଲେ କରିବା ପାଇଁ ଚେଷ୍ଟା ଚଲେଇଛୁ। ତ 2 ଆମର ଆରମ୍ଭ ହେଲା, 2-3 ଏଇ ଭିତରେ ଆମର ବିଜୁଳି ଘଡ଼ଘଡ଼ି ବର୍ଷା ହେଲା, ମଝିରେ ଗୋଟେ ଭୟଙ୍କର ପବନ ଆସିଲା, ସେ ପବନରେ
ଆମର ସେପଟରୁ କିଛି ଟେଣ୍ଟ ଫେଣ୍ଟ ଭୁଶୁଡ଼ି ଗଲା, ଯାତ୍ରାର ମେନ୍ ଷ୍ଟେଜ୍ ସେଇଟା ଶୋଇପଡ଼ିଲା, ଆଉ ତା ଭିତରେ ଲୋକମାନେ ସବୁ ଥିଲେ ଯେ ଯେତେବେଳେ ବିଜୁଳି ଘଡ଼ ଘଡ଼ିରେ ତ ସମସ୍ତେ ଆତଙ୍କିତ ହୋଇକି ସମସ୍ତେ ଯେ ନାଇଁ ନାଇଁ ରିହର୍ସାଲ୍ କିଛି ଚାଲିନି, ରିହର୍ସାଲ୍ ଯାହା ହେଇଥିଲା ସେ 11 ଭିତରେ ସବୁ ସରିଯାଇଥିଲା। ଭିତରେ କିଛି ଲୋକ ଥିଲେ ତାଙ୍କର ସମସ୍ତେ ତ ରହୁଛନ୍ତି ଯାତ୍ରାପାଡ଼ି ସେପଟେ, ଯେହେତୁ ତାଙ୍କର ରୋଷେଇ ମେସ୍ ଯେଉଁଠି ରହୁଛି ବିଜୁଳି ଯେଉଁ ମାରୁଥିଲା ସେ ସମସ୍ତେ ଆ ଭିତରେ ଥିଲେ। ହେଲେ ସିଏ ଯେଉଁ ଷ୍ଟେଜ୍ ଭାଙ୍ଗିଛି ସାମ୍ନା ଷ୍ଟେଜ୍, ସେଠାରେ କିଛି ନଥିଲେ, ସେଠାରେ ତ ସେପଟେ ଗୋଟେ ଗୋଟେ ସାଇଡ଼୍ରେ ସେ ରହୁଛି ନା, ତେଣୁ ସେ ଷ୍ଟେଜ୍ରେ କିଛି ନଥିଲେ। ତଥାପି ଆମର ଚେଷ୍ଟା ଚାଲିଛି ଆଜି ଯେମିତି ହେଲେ ବହି ପ୍ଲେ ହେବ, ଆଜି ନିଶ୍ଚିତ ହେବ, ଆଜି ଆଜି ଯେମିତି ହେଲେ ହେବ। କାରଣ ଇଏ ହେଉଛି ତୃତୀୟ ପାର୍ଟି ପଡ଼ିଛି, ପ୍ରଥମ ପାର୍ଟି ଅଶୋକ ସମ୍ରାଟ ଭଲ ହାଇଲାଇଟ୍ କରିକି ଗଲା, ଭଲ ବେପାର ବି ଦେଖେଇଲା। ଦ୍ୱିତୀୟ ଚକୋଲେଟ୍ ରଙ୍ଗମଞ୍ଚ ତା ପରେ ପରେ ହୁଏତ ଆସିଥିଲା, ମାନେ ତଥାପି କିଛି ସେ ଖରାପ କରିନି, ଭଲ ତା ନାଟକ ଭଲ ଥିଲା ଆଉ ଭଲ ବେପାର ବି ସିଏ ବି କରିଛି। ଇଏ ତୃତୀୟ ପାର୍ଟି କାଲି ପ୍ରଥମ ଦିନରେ ଭଲ ବେପାର କରିଥିଲା, ଆଜି ଆମେ ଭାବିଥିଲୁ ଯେ ମାନେ ବଢ଼ିଆ ବେପାର ହେବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ କରିବା, ନିଶ୍ଚିନ୍ତ ଭାବରେ ଯେଉଁ ପବନ ବର୍ଷା ଘଡ଼ଘଡ଼ି ରହିଲା ଆଉ ପ୍ରଭାବ ଟିକିଏ ପଡ଼ିଛି। ତଥାପି ତାଙ୍କର ପିଲାମାନେ ଯେହେତୁ ଇଏ ତ ମାନେ ଗୋଟିଏ ପାର୍ଟିର କି ମାଳି ପାର୍ଟିର ମାଲିକ ନୁହଁ, ଇଏ ନିଶ୍ଚିନ୍ତ ଭାବରେ ତିନି ତିନିଟା ପାର୍ଟି, ପାର୍ବତୀ ଗଣନାଟ୍ୟଙ୍କର, ରାଜଧାନୀ ଅପେରାଙ୍କର, ଓଡ଼ିଶା ଅପେରାଙ୍କର, ତେଣୁ ତିନି ତିନିଟା ପାର୍ଟି ସିଏ ପିଲା ଡକେଇକି ତାଙ୍କର ଘଣ୍ଟେ ଦୁଇ ଘଣ୍ଟା ଭିତରେ ସେଟ୍ କରିଦେବେ। ହୁଏତ ଆଗ ଷ୍ଟେଜ୍ଟା ନ ହୋଇପାରେ ଅଧାଅଧି ହେଲେ ବି ଯାତ୍ରା, କିନ୍ତୁ ଆଜି ଯାହା ହେଲେ ଟିକେଟ୍ ଏତେ ବହୁ ସଂଖ୍ୟାରେ ଅଫ୍ଲାଇନ୍ ଅନ୍ଲାଇନ୍ରେ କଟା ହେଇଛି, ନିଶ୍ଚିନ୍ତ ଭାବରେ ହେବ। ଶୋ ଅଛି ଆମର ତ ପ୍ରତିଦିନ ସେଇ 11:30-11:45 ଆରମ୍ଭ ହୁଏ, ତଥାପି ଆଜି ସେଇ ଭିତରେ ହେବ, ଚେଷ୍ଟା ଚାଲିଛି ଆଉ। ଆଜି ଯାତ୍ରାର ନାଁ ହେଉଛି ମାଆରୁ ମହାଭାରତ, ପୁଣି ମାଆରୁ ମହାଭାରତ କାଲି ସେଇ ବହି ହେଇଥିଲା, ଆଜି ପୁଣି ଦର୍ଶକମାନଙ୍କ ଅନୁରୋଧ କ୍ରମେ ଆଜି ପୁଣି ସେଇ ବହି ମାଆରୁ ମହାଭାରତ।